ଆଜି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ବରାବିନ୍ଦା ଆମର ଯେଉଁ ଗାଁ ଅଛି ତରାମରା ଜଙ୍ଗଲ ନିକଟସ୍ଥ ଯେଉଁ ବରାବିନ୍ଦା ଗାଁ ପାଖରେ ଗୋଟେ ଲୋକ ଦୁଇଟି ଶାଳ ଗଛ କାଟି ତାକୁ କରତ ସାହାଯ୍ୟରେ ସାଇଜ କରୁଥିବାର ଖବର ପାଇଲୁ। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ସେ ସ୍ପଟକୁ ଗଲୁ, ଗଲୁ ଦେଖିଲୁ ଯେ କିଛି ଶାଳ ଲଗ୍ ସେଠାରେ ଗଚ୍ଛିତ ଅଛି ଏବଂ କିଛି କଟା ବନ୍ଧ ମଧ୍ୟ ସେଠି ଅଛି। ଆଉ ଯେଉଁ ଆସାମୀ ଯେଉଁ ଆମକୁ ଦେଖି ଏଇ ମାନେ ଅନ୍ଧାର ଥିବାରୁ ଦୌଡ଼ି ପଳାଇଲେ। ଆମେ ସେସବୁ କାଠକୁ ସିଜ୍ କରିକି ଆମ ରେଞ୍ଜ ଅଫିସରେ ରଖିଲୁ ଏବଂ ୟୁଡ଼ି କେସ୍ କଲୁ।